ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ସଂସାର ଏକ ଆବଦ୍ଧ କୋଠରୀ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା। ସଂସାର ଏମିତି ଆବଦ୍ଧ କୋଠରୀ, ତା ଭିତରେ ସୁଖ ଦୁଃଖ। ଥରେ ଯିଏ ସେଇ କୋଠରୀରେ ପଶେ, ଅବସ୍ଥା ତାହାର ଦେଖ। ପରାଧୀନ ହୋଇ ବିତାଏ ଜୀବନ, ନପାରେ ହୋଇ ସ୍ୱାଧୀନ। କାହାର ନା କାର ଆୟତ୍ତରେ ସଦା ରହିଥାଏ ସବୁଦିନ। ହାତେ ମାପି ଚାଖଣ୍ଡରେ ଚାଲିଲେ ବି ଶୁଣିଥାଏ ଦୁର୍ନାମ। ସୁନାମ ଟିକିଏ ପାଇବା ଆଶାରେ କରେ କେତେ ପରିଶ୍ରମ। ସଂସାର ଗଣିତ ଏମିତି ଜଟିଳ, ସହଜେ ହୁଏ ନା କଷି। ସମାଧାନ ସୂତ୍ର ଜାଣିଥିଲେ ସୁଦ୍ଧା ହୋଇଥାଏ ହୋଇଯାଇଥାଏ ପେଶି। ଜୀବନର ଏଇ ରୁଦ୍ଧ କୋଠରୀରୁ କେବେ ଯେ ମିଳିବ ମୁକ୍ତି, ସେତେ ଦିନ ଯାଏ ବଞ୍ଚିବା ପାଇଁକି ଦିଅ ହେ ଠାକୁର ଶକ୍ତି। ଶେଷ ନିଶ୍ୱାସ ମୋ ଚାଲିଥିବା ଯାଏ ଏମିତି ଲେଖୁଥିବି। ନିତି ନୂଆ ନୂଆ କବିତା ଲେଖି ମୁଁ ଆପଣଙ୍କୁ ଭେଟି ଦେବି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।